तो हाल गाइছি ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି SR त्रिपाठी ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ଆସିଛି ମୋ ମାମୁଁ ଘର ବନ୍ତର ସାରା ଗଡ଼ିଆକୁ। ତ ଆସନ୍ତୁ ଦେଖିବା ତାଙ୍କର ପରିବେଶ କେମିତି ମାନେ ରହୁଛନ୍ତି, ତାଙ୍କ ଆଞ୍ଚଳିକ ଭିଡ଼ିଓ। ତ ଗାଈ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ବିଲର ଏରିଆ। ତ ଏଇଟା ତ ତାଙ୍କ ବାଡ଼ି। ତ ଦେଖନ୍ତୁ ଏଇଟା ହେଉଛି ତାଙ୍କ ବାଡ଼ି, ଏପଟେ ଘର ପୁରା ଏଇଟା ହେଉଛି ତାଙ୍କ ଗାଁ ଗୋଟେ। ଦେଖନ୍ତୁ ପୁରା ଗଛ ଲତା ମାନେ ପରିଷ୍କାର ପରିଚ୍ଛନ୍ନତା, ଏବଂ ସେ ଗଛ ଲଗେଇ ଶିଖିଛନ୍ତି। ମାନେ ନିଜର କିଛି ରୋଜଗାର ନଥିଲେ ବି ଅତି କମ୍ ତ ଗଛଟେ ଲଗେଇକି ନିଜର ପେଟ ପୋଷଣ କରିପାରୁଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ଏପଟେ ତ ଖାଲି ଏତିକି ଘାସ ଶାଗ ମାଗ ଲଗା ହେଇଛି। ଏପଟରେ ଫୁଲ ମୂଳ ଡାଳିମ୍ବ ଗଛ କେତେ ଅଛି। ସେପଟରେ ଦେଖନ୍ତୁ କେତେ ବଡ଼ ଗୋଟେ ମାନେ ଲମ୍ବା କିନା। ତ ଦେଖୁଛନ୍ତି ତ ଗାଇଛି ନା ମୁଁ